ଆମାଜନ ଚଳିତ ମାସ କରିବ 18,000 କର୍ମଚାରୀଙ୍କୁ ଛଟେଇ। ମାନ୍ଦାବସ୍ଥା ଆଶଙ୍କା କାରଣରୁ କମ୍ପାନୀ ନେଲା ନିଷ୍ପତ୍ତି। ଛଟେଇ ହୋଇଥିବା କର୍ମଚାରୀଙ୍କୁ ସେପାରେସନ ପେମେଣ୍ଟ ଓ ଇନ୍ସୁରାନ୍ସ ସୁବିଧା ମିଳିବ। ଆମାଜନ ଚଳିତ ମାସ 18,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଗତ କିଛି ବର୍ଷ ମଧ୍ୟରେ ନିଜର ବ୍ୟବସାୟ ବଢ଼ାଇବାକୁ ଆମାଜନ ଖୁବ୍ ଅଧିକ ସଂଖ୍ୟାରେ କର୍ମଚାରୀମାନଙ୍କୁ ଭର୍ତ୍ତି କରିଥିଲା। ହେଲେ ଆଗାମୀ ଦିନରେ ମାନ୍ଦାବସ୍ଥାର ଆଶଙ୍କା ଥିବାରୁ କମ୍ପାନୀ କର୍ମଚାରୀମାନଙ୍କୁ ବାହାର କରିବାକୁ ନିଷ୍ପତ୍ତି ନେଇଛି। ଏଭଳି ଛଟେଇ ଦ୍ୱାରା ଆମାଜନର ଅନେକ ଟିମ୍ ପ୍ରଭାବିତ ହେବେ। ସବୁଠାରୁ ଅଧିକ କର୍ମଚାରୀ ଆମାଜନ ଷ୍ଟୋର୍ ଏବଂ ପିପଲ୍ ଏକ୍ସପେରିଏନ୍ସ ଆଣ୍ଡ ଟେକ୍ନୋଲୋଜି ଟିମ୍ରୁ ଛଟେଇ ହେବେ। ଏହା ପୂର୍ବରୁ କମ୍ପାନୀ ଗତ ନଭେମ୍ବର ମାସରେ 10,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଥିଲା। ଆମାଜନ କମ୍ପାନୀର ଗତ ସେପ୍ଟେମ୍ବର ମାସ ଶେଷ ଯାଏ ମୋଟ 15,00,000 କର୍ମଚାରୀ ଥିଲେ। ଏହା ଆମେରିକାର ସବୁଠାରୁ ବଡ଼ ନିଯୁକ୍ତିଦାତା କମ୍ପାନୀ ଥିଲା। ଆମାଜନର ଏହି ନିଷ୍ପତ୍ତି ପରେ କମ୍ପାନୀର ସେୟାର୍ରେ 2% ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଆମାଜନ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ଛଟେଇର ଶିକାର ହୋଇଥିବା କର୍ମଚାରୀମାନଙ୍କ ପାଇଁ କମ୍ପାନୀ ସେପାରେସନ୍ ପେମେଣ୍ଟ, ଟ୍ରାନ୍ଜିସନାଲ୍ ହେଲ୍ଥ ଇନ୍ସୁରାନ୍ସ ବେନିଫିଟ୍ ଓ ଏକ୍ସଟର୍ନାଲ୍ ଜବ୍ ପ୍ଲେସମେଣ୍ଟ ସପୋର୍ଟ ପ୍ରଦାନ କରିବ। ଏହି ଛଟେଇର ଶିକାର ହେଉଥିବା ଲୋକମାନେ କମ୍ପାନୀକୁ ଦେଇଥିବା ଯୋଗଦାନ କାରଣରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଗତ କିଛିଦିନ ତଳେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ୍ର ଏକ ରିପୋର୍ଟରେ କୁହାଯାଇଥିଲା ଯେ ଆମାଜନ କମ୍ପାନୀ ନିଜର ଅନ୍ ପ୍ରଫିଟେବୁଲ୍ ୟୁନିଟ୍ଗୁଡ଼ିକୁ କାମ କରୁଥିବା କର୍ମଚାରୀମାନଙ୍କୁ ଅନ୍ୟତ୍ର ଚାକିରି ଖୋଜିବାକୁ କହିଛି। ସେତେବେଳେ ଏହି ରିପୋର୍ଟରେ କୁହାଯାଇଥିଲା ଯେ ଏହି ପ୍ରୋଜେକ୍ଟଗୁଡ଼ିକ ବନ୍ଦ କରାଯିବା କିମ୍ବା ସ୍ଥଗିତ ରଖିବାର ସମ୍ଭାବନା ଥିବା କାରଣରୁ କର୍ମଚାରୀମାନଙ୍କୁ ଚାକିରି ଖୋଜିବାକୁ କୁହାଯାଇଛି। ଆମାଜନ କମ୍ପାନୀ କିଛିଦିନ ପୂର୍ବରୁ ହିଁ ନିଜର ନୂଆ କର୍ମଚାରୀ ନେବା ପ୍ରକ୍ରିୟାକୁ ବନ୍ଦ କରିସାରିଛି। କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ନୋଟ୍ରେ ସେତେବେଳେ କୁହାଯାଇଥିଲା ଯେ କମ୍ପାନୀ ଏକ ଅସାଧାରଣ ମାକ୍ରୋ ଇକୋନୋମିକ୍ ପରିବେଶର ସାମ୍ନା କରୁଛି। ଏଭଳି ପରିବେଶରେ ନିଜର ନୂଆ ଲୋକ ନେବା ଓ ଇନ୍ଭେଷ୍ଟମେଣ୍ଟକୁ ବାଲାନ୍ସ କରିବାକୁ କମ୍ପାନୀ ଚାହୁଁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।